ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆପଣ ବୋର୍ ହେଉଛନ୍ତି କି? ଚାଲନ୍ତୁ, ମୋ ସହିତ ଗୋଟେ ବଢ଼ିଆ ଲୋକେସନ୍ ଆପଣଙ୍କୁ ଜଣେଇବି, ଯେଉଁଠି ଆପଣଙ୍କୁ ମନପସନ୍ଦର ଷ୍ଟ୍ରିଟ୍ ଫୁଡ଼୍ ମିଳିବ। ମୁଁ ବି ବାହାରି ପଡ଼ିଲି। ଯେହେତୁ ସଣ୍ଡେ ଥିଲା, ମୁଁ କହିଲି, ଚାଲ ଯିବା ସାଙ୍ଗ, ଚାଲ ଯିବା, ଆଜି ତୋତେ ମୁଁ ଗୋଟେ ବଢ଼ିଆ ଜିନିଷ ଖୁଆଇବି। ଆପଣମାନେ ଜାଣିଥିବେ ଝିଅମାନଙ୍କର ଫାଷ୍ଟ ଲଭ୍ କ'ଣ? କ'ଣ ସେଇଟା କୁହନ୍ତୁ, ଭାବନ୍ତୁ, ମୁଁ ଜମା ରିଭିଲ୍ କରିବିନି। ଫାଷ୍ଟ ଲଭ୍ ଝିଅମାନଙ୍କର କ'ଣ ସେଇଟା? ହଁ, ଆପଣ ଠିକ୍ ଗେସ୍ କରୁଛନ୍ତି। ଝିଅମାନେ ଛୋଟବେଳୁ ଫାଷ୍ଟ ଲଭ୍ କରନ୍ତି ଖାଇବାରେ, ସେଇଟା ହେଲା ଗୁପଚୁପ୍। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ଗୋଟେ ଲିଙ୍କ ରୋଡ଼ରେ ସାଇଡ଼୍ ସାଇଡ଼୍ରେ ଗଲେ ଆପଣ ଦେଖିବେ ଗୋଟେ ବଢ଼ିଆ ଗୁପଚୁପ୍ ମିଳିବ ଆପଣଙ୍କୁ। ସାଇଡ଼୍ରେ ଦେଖିବେ ଯେଉଁଠି ଷ୍ଟଲ୍ଟା ଲାଗିଛି, ସେଠି ଗୁପଚୁପ୍ରେ ବହୁତ କମ୍ ଭିଡ଼ ଥିଲା ବୋଧେ। ସାଙ୍ଗେ ସାଙ୍ଗେ ବୋଧେ ଆସି ଠିଆ ହେଇଥିଲା। ଆମେ ପହଞ୍ଚିଗଲୁ ବିନା ଡେରି କରି, ଦୌଡ଼ି ଦୌଡ଼ି। ଦେଖନ୍ତୁ, ମୋର ଏକ୍ସାଇଟମେଣ୍ଟର ଆଉ ରହୁନି, କେମିତି ଯାଇ ଗୁପଚୁପ୍ଟା ଖାଇବି। ଭୋକ ଲାଗୁଥିବ ଆଉ ଗୁପଚୁପ୍ ପାଖରେ ଭିଡ଼ କମ୍ ଥିବ, ଆଉ କ'ଣ ଦରକାର? ଭାଇନାକୁ କହିଲେ, ବଢ଼ିଆରେ ରାଗ ପକେଇ ବଢ଼ିଆ ପାଗଟେ ବନାଅ। ଖଟା ପାଣି ବି ଜବରଦସ୍ତ ଥିଲା। ଓ ପୁରା ଭିତରୁ କ'ଣ କହିବି, ପୁରା ଶାନ୍ତି। ଏଇଟା ଦେଖନ୍ତୁ, ମୁଁ ନେଲି। ଗୁପଚୁପ୍ ଖାଇବାରେ ଯେଉଁ ଆନନ୍ଦ, ସେ ପାଣିଟା ଭିତରେ ବସିଲେ ଗୁପଚୁପ୍ର ଯେଉଁ ଫ୍ଲେଭର୍! କିଏ ବନେଇଛି ଗୁପଚୁପ୍, ତାକୁ କୋଟି କୋଟି ଧନ୍ୟବାଦ। ବଢ଼ିଆ ଡିଶ୍ଟା ବନେଇକି ଝିଅମାନଙ୍କ ପାଇଁ ସେ ଯୋଗେଇ ଦେଇଛି। ଆମେ ଏମିତି, ମୁଁ ଭାବୁଛି, ମୁଁ ମଲାବେଳେ କହିବି, ଗୁପଚୁପ୍ କେହି ଆଣିବନି, ଜୁସ୍ ଫୁସ୍, ଗୁପଚୁପ୍ ଫୁପଚୁପ୍ ନେଇ ଆସିବ। ମୁଁ ମେଡ଼ିକାଲରେ ଖାଇକି ତାପରେ ମୃତ୍ୟୁ ଲୋକ ଛାଡ଼ିବି, ସ୍ୱର୍ଗକୁ ଯିବି। କାରଣ ସ୍ୱର୍ଗରେ ଡେଫିନେଟଲି ଗୁପଚୁପ୍ର ବ୍ୟବସ୍ଥା ନଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।